पिला माने वेलकम बैक टू आवर यूट्यूब चैनल राउट ट्यूटोरियल। तो बेसिकली प्रीवियस क्लास रे पिला माने हमें कौन पढ़थिले ना गोटे चैप्टर आरंभ करथिले रिलेशनल डाटाबेस मैनेजमेंट सिस्टम। हमर जो यूनिट टा रहला तार हमें चैप्टर आरंभ करथिले फर्स्ट चैप्टर टा डाटाबेस फंडामेंटल्स। तो पिला माने डाटाबेस फंडामेंटल्स रा हमें प्रीवियस लेक्चर रे पढ़िथिले इंट्रोडक्शन टू डाटाबेस। तो पिला माने इंट्रोडक्शन टू डाटाबेस रे हमें पढ़िथिले जे डाटाबेस कौन केमती डाटाबेस कौन पे मार्केट को आसिला। तापरे तारो जानिथिले जे टेबल कौन डाटाबेस रे डाटाटा को स्ट्रक्चर रे रुहे कॉमन कौन माने सॉरी कॉलम कौन। तापरे आरडीबीएमएस बोतर रिलेशनल डाटाबेस मैनेजमेंट टिके पढ़िथिले। तो आजि पिला माने कौन करिवा तो आज आम डिटेल पढ़ा रिलेशनल डाटाबेस मैनेजमेंट सिस्टम कौन केमती काम करे तार एवरीथिंग आम डिटेल पढ़ा। तो टेंशन नंबर ना पिला माने बेसिक्स आम कवर करवा तापर आम माई एसक्यूएल को कवर करवा। माई एसक्यूएल आम कोरी जानिबा आगे बेसिक्स कवर करवा देन बेसिक्स फंडामेंटल्स जानी सारा परे आम डाटाबेस रो प्रैक्टिकल करवा। प्रैक्टिकल आम कोरी फोरी एवरीथिंग आम एग्जीक्यूट करिकी रन करिकी प्रैक्टिकली करिकी तुमको देखैबी पिला माने। तो टेंशन नवर नाही सेतिरे पिला माने। तो जो भी पिला माने फर्स्ट टाइम कहबी तो जो भी पिला माने फर्स्ट टाइम हम चैनल को आसीचो कि नुआ आसीचो देन हम चैनल को सब्सक्राइब करो वीडियो टी पूरा देखो जदि का वीडियो टी भल लागुची देन तुम सांगसाथी मानक सहित शेयर करो आउ वीडियो टी लाइक करो पिला माने। फर्स्ट कथा वीडियो टी लाइक करो आउ आम चैनल को पिला माने रिक्वेस्ट करची सब्सक्राइब करो कारण सब्सक्राइब कले आउ शेयर कले तो मैक्सिमम पिलांग पाखरे आम चैनल पहुंची पारिबो जोटा कि फ्री ऑफ कॉस्ट रे एते प्रोवाइड करा होची डिटेल्स रे। तो मु चाहूची ओडिसा रो सीएचएसई पिला तमरो बोर्ड एग्जाम तमरो बहुत भलो रे कटू। तो पिला माने शेयर करिवारे आउ लाइक कि सब्सक्राइब करिवारे पिला माने पैसा पडू नै कि मु तम पई एते सब करूची देन तमरो भी गोटे फर्ज बनची कि नहीं सब्सक्राइब करिवा किंबा पिलांग पाखु शेयर करिवा चैनल लिंक वीडियो देखिबे पिला माने फायदा तार बेनिफिट्स उठेबे पिला माने। तो एवरीथिंग तो जो भी पिला माने हमरो टेलीग्राम चैनल ले जॉइन होबा चाहूचो फ्री ऑफ कॉस्ट रे पीडीएफ मटेरियल लिंक को डाउनलोड करिया को चाहूचो देन डिस्क्रिप्शन चेक करो थरे डिस्क्रिप्शन में लिंक अछि तो सेटु जाई कि तमे डेफिनेटली जॉइन नै कि तार बेनिफिट्स उठेई पारिबो पिला माने। तो पिला माने बेसिकली आज आम आरंभ करवा रिलेशनल डाटाबेस मैनेजमेंट सिस्टम आरडीबीएमएस कौन आम तो बेसिक प्रीवियस क्लास रे आम खाली गोटे डेफिनेशन पढ़ी कि दी तीन लाइन पढ़ी देथिले। तो आज आम जानिबा रिलेशनल डाटाबेस मैनेजमेंट सिस्टम कौन तार फीचर्स कौन एडवांटेजेस डिसएडवांटेजेस एवरीथिंग जानिबा पिला माने। आज लेक्चर टा पिला माने एटा कहिया गले रिलेशनल डाटाबेस मैनेजमेंट सिस्टम प्रीवियस क्लास रे कहिया गले जेतिकी थिला तम बहिरे तो सेतिकी मु देई देइची पिला माने देई देइथिली तुमको पढ़ाई देइथिली किंतु पिला माने मु कहली ना आरडीबीएस ऊपर पिला एते क्लियर नाहंती। तो मते कमेंट आस्तिला मेसेज आस्तिला जे पिला माने आरडीबीएस कौन केमती सार टिके बैगेई कहंतु तो मु कहली होउ ताले आरडीबीएस हमरो गोटे चैप्टर जोड़ी दबा। तो ସେଥିରେ କିଛି କଥା ନାହିଁ आरडीबीएस ଉପରେ ପିଲାଙ୍କୁ ଡିଟେଲରେ ଟିକେ ଡିସ୍କସନ୍ ଦେଇଦେବା ଡିଟେଲରେ ଟିକେ ଏଲାବୋରେଟ୍ କରିକି କହିଦେବା। ତ ଯେଉଁ ବି ପିଲାମାନେ ମନେ ରଖୁଛ ରଖ ନହେଲେ ନାହିଁ ପିଲାମାନେ ଏରା ତମରି ମାନଙ୍କ ପାଇଁ ଟିକେ ଆଡଭାନ୍ସ ରହିବ। ଟିକେ ଆଡଭାନ୍ସ ମିନ୍ସ ଟିକେ ବି ସ୍କିଲ୍ସ ପାଇଁ ପିଲାମାନେ ରହିବ ନା କି ଆମକୁ ଯେତିକି ଦିଆହେଇଛି ଆମେ ସେତିକି ପଢିବା ବେସିକ୍ସ ଆମେ ପଢିବା କିନ୍ତୁ ଟିକେ ଅଧିକା ପଢିବା ଯୋଉଟାକି ଆମ ଫ୍ୟୁଚରରେ ଯାଇକି ଆମକୁ ହେଲ୍ପ ହବ। ତ ଆରଡିବିଏସ୍ ଉପରେ ମୁଁ ଗୋଟେ ଡିଟେଲଲି ଡକୁମେଣ୍ଟେସନ ରିସର୍ଚ୍ଚ କରିକି ବନେଇଦେଲି ତ ମୁଁ ସେଇଟା ପିଲାଙ୍କ ଉପରେ ରିପ୍ରେଜେଣ୍ଟ କରିବି। तो आज सेटा आम पढ़ा रिलेशनल डाटाबेस मैनेजमेंट एक्चुअली कौन तार केमती कौन काम हुए आउ तार फीचर्स कौन एडवांटेजेस डिसएडवांटेजेस एवरीथिंग कौन पिला माने आज वीडियोटा से 20-25 मिनट भाया जीव बेसी भी लंग हेनी। तो टेंशन नवर ना वीडियो टी पूरा देखिकी जाओ जब वीडियो भल लगुच देन वीडियो टी तुम शेयर करियो तुम सांगसाथी मान सहित आउ लाइक करियो। तो पिला माने रिलेशनल डाटाबेस मैनेजमेंट सिस्टम आरडीबीएमएस पिला माने आमे प्रीवियसली पढ़ी डीबीएमएस कौन आरडीबीएमएस भी जानी तो पिला माने आरडीबी द रिलेशनल मॉडल इज द बेसिस फॉर रिलेशनल डाटाबेस मैनेजमेंट सिस्टम स्टार्ट्स इन द 1970s with the EF course work at IBM। तो पिला माने कौन कहला रिलेशनल मॉडल इज द बेसिस फॉर ए रिलेशनल डाटाबेस मैनेजमेंट सिस्टम आमर गोटे रोची रिलेशनल मॉडल रोची। तो रिलेशनल मॉडल कौन केमती जदि तुम सहीटा भी जानवा चाहूच देन मते कमेंट सेक्शन में कमेंट करो रिलेशनल मॉडल ऊपर मु आउ गोटे डेडिकेटेड वीडियो आनीदेवी जोटा कि तुमको जानवर फायदा हम। तो मुझे एलाबोरेट करूनी ना वीडियो बहुत लंग हो जोटा कि आम सिलेबस रे ना अଯଥା पिला प्रेसर पड़ो।
ତ ପିଲାମାନେ ରିଲେସନାଲ ମଡେଲ ଆମର ଗୋଟେ ହଉଛି ମଡେଲଟେ ତ ଇଜ ଦ ବେସିସ୍ ସେଇଟା ଆମର ୟୁଜ୍ କରାଯାଏ ରିଲେସନାଲ ମଡେଲ ବେସିସ୍ରେ ଆମର ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ RDBMSଟା ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା 1970 ମସିହାରେ ୱିଥ୍ ଆମର କିଏ ଆରମ୍ଭ କରିଥିଲେ EF କଡ୍ସ ଆମର ଯୋଉଠି ସେ କାମ କରୁଥିଲେ କୋଉଠି ନା IBMରେ ଆମର ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମଟା EF କଡ୍ ଆମର ଆରମ୍ଭ କରିଥିଲେ 1970 ମସିହାରେ ସେ IBMରେ କାମ କରୁଥିଲେ ପିଲାମାନେ। Essentially an RDBMS move data into a database. Essentially ଆମର ଯାହା ବି କିଛି stores data and retrieve data it is so that it can be manipulated by application। ତ ପିଲାମାନେ ଫାଷ୍ଟ କ'ଣ କହିଲା essentially an RDBMS move data into a database। ଆମର ଫାଷ୍ଟ ଆମର ଦରକାର ଡାଟା RDBMS ଟା କ'ଣ କଲା କାମ କ'ଣ କଲା ଡାଟାଟା ଆମର ମୁଭ୍ କଲା ଗୋଟେ ଡାଟାବେସ୍କୁ ଷ୍ଟୋର କଲା ଆମର ଡାଟା ବି ରିଟ୍ରିଭ୍ କଲା ସୋ ଦ୍ୟାଟ୍ ଇଟ୍ କ୍ୟାନ୍ ବି ମ୍ୟାନିପୁଲେଟେଡ୍ ବାଇ ଆପ୍ଲିକେସନ୍। ତ RDBMS ଦ୍ୱାରା ଆମର କ'ଣ ହେଇପାରିଲା ଗୋଟେ ଡାଟାବେସ୍କୁ ଡାଟା ଆମର ମୁଭ୍ ହେଇପାରିଲା ଷ୍ଟୋର ହେଇପାରିଲା ରିଟ୍ରିଭ୍ ହେଇପାରିଲା ସେଥିପାଇଁ ଆମର ଏଇଟା ବହୁତ ସାରା ଆପ୍ଲିକେସନ୍ ଦ୍ୱାରା ମ୍ୟାନିପୁଲେଟ୍ କରାଗଲା। So an RDBMS distinguishes between the following types of operation। ଆମର RDBMS ଟା କେମିତି distinguishes ହେଇଛି following operation ଦ୍ୱାରା ଦେଖିବା ତ logical operations ପିଲାମାନେ କ'ଣ କହିଲା in this case an application specify what content is required। ତ logical operations ପିଲାମାନେ ଆମର ଦି ଟାଇପର ରହିଲା operations logical ଆଉ ଗୋଟେ physical। ତ logical ରେ ପିଲାମାନେ ଫାଷ୍ଟ କହିଲା in this case an application specify what content is required। ତ ଲଜିକାଲରେ ପିଲାମାନେ ଆପ୍ଲିକେସନଟା ସ୍ପେସିଫାଏ କରେ କ'ଣ କଣ୍ଟେଣ୍ଟ ଆମର ଦରକାର ଅଛି କ'ଣ କଣ୍ଟେଣ୍ଟ କ'ଣ କେମିତି ହେଲେ ଆମର ମାନେ ଆମର ରେକର୍ଡ ଆମର କ'ଣ ହବ ଅପରେସନ ଆମର କ'ଣ ଦରକାର କ'ଣ ଅପରେସନଟା ପାଇଁ ଆମର ଯାହା ବି କିଛି ରେକର୍ଡ ଦରକାର ଆମର ଟେବୁଲରେ ଅଛି କିମ୍ବା ନାହିଁ ଏଭ୍ରିଥିଙ୍ଗ ପିଲାମାନେ ଆମର ସିଏ ସ୍ପେସିଫାଏ କରେ କ'ଣ କଣ୍ଟେଣ୍ଟ ଦରକାର କୋଉଟା ଦରକାର ନାହିଁ। ଫର ଏକ୍ସାମ୍ପଲ ତମେ ଯଦି ନବ ଆନ୍ ଆପ୍ଲିକେସନ ରିକ୍ୱେଷ୍ଟ ଏ ଷ୍ଟୁଡେଣ୍ଟ ନେମ୍ ଅର୍ ଆଡ୍ରେସ୍ ଏ ଷ୍ଟୁଡେଣ୍ଟ ଏମ୍ପ୍ଲୟୀ ରେକର୍ଡ ଟୁ ଏ ଟେବୁଲ। ତ ପିଲାମାନେ ଗୋଟେ ଆମର ଏକ୍ସାମ୍ପଲ ନବା ଗୋଟେ ଷ୍ଟୁଡେଣ୍ଟର ଆଇଡି କିମ୍ବା ଷ୍ଟୁଡେଣ୍ଟର ନେମ୍ ଗୋଟେ ୟୁଜର ରିକ୍ୱେଷ୍ଟ କଲା ଗୋଟେ ଆପ୍ଲିକେସନ ବା ୟୁଜର କ୍ଲାଏଣ୍ଟ ରିକ୍ୱେଷ୍ଟ କଲା ତ ସେଇଟା ଆମର ଚେକ୍ କରାଯିବ ଡାଟାବେସ୍ରେ ଅଛି କିମ୍ବା ନାହିଁ ଏଭ୍ରିଥିଙ୍ଗ ପିଲାମାନେ ଏଇଟା ଆମର ଲଜିକାଲ ଅପରେସନ। ଫିଜିକାଲ ଅପରେସନ୍ସ ପିଲାମାନେ କ'ଣ କହିଲା in this case the RDBMS determines how things should be done and carries out of the operation। For example, after an application query a table, the database may use an index to find requested rows, read the data into memory, and perform many other steps before returning a result to the user। The RDBMS stores and retrieve data so that physical operations are transparent to the database applications। ତ ପିଲାମାନେ ଏଇଟା କ'ଣ କହିଲା ଆମର ତ ସେଟା ଆମର କ'ଣ କହିଲା ଡାଇରେକ୍ଟ ଆମର କ'ଣ କହିଲା ନା ଗୋଟେ ଷ୍ଟୁଡେଣ୍ଟର ରିକ୍ୱେଷ୍ଟ ଗୋଟେ ଆପ୍ଲିକେସନଟେ ରିକ୍ୱେଷ୍ଟ କଲା ଆମର ଷ୍ଟୁଡେଣ୍ଟ ନେମ୍ କିମ୍ବା ଆଡ୍ରେସକୁ ମାନେ ଆଣିବା ପାଇଁ ଆମର ଯାହା ବି କିଛି ଏମ୍ପ୍ଲୟ ଷ୍ଟୁଡେଣ୍ଟ ଟେବୁଲ ଷ୍ଟୁଡେଣ୍ଟ ଏମ୍ପ୍ଲୟୀ ଟେବୁଲ ଯାହା ବି କିଛି ଆଣିବା ପାଇଁ ତ ଆମର ଫିଜିକାଲ ଅପରେସନ୍ସରେ କ'ଣ କହିଲା ଫିଜିକାଲ ଅପରେସନରେ ଆମର RDBMS ଯୋଉ ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି ସେ ଡିଟରମାଇନ୍ କରେ ତ ଆମର ଫିଜିକାଲ ଅପରେସନରେ କ'ଣ ଡିଟରମାଇନ୍ କରେ ନା କେମିତି ସବୁ ଜିନିଷରା ଆମର କ୍ୟାରେଜ ଆଉଟ୍ ଅପରେସନଟା ହବ କେମିତି କ'ଣ ଅପରେସନଟା ହବ କେମିତି କ'ଣ ସବୁ ଚାଲିବ ସିଷ୍ଟମେଟିକାଲି ଚାଲିବ କି ନାହିଁ ତ ସେଇଟା ସବୁ ଆମର ଇଏ କରେ। ଫର ଏକ୍ସାମ୍ପଲ ଆଫ୍ଟର ଆନ୍ ଆପ୍ଲିକେସନ କୋରି ଏ ଟେବୁଲ ଯେତେବେଳେ ଗୋଟେ ଆପ୍ଲିକେସନ ଗୋଟେ ଟେବୁଲରୁ କୋରିଟା ଆଣି ସାରେ କୋରି କରେ ଦ ଡାଟାବେସ୍ ମେ ୟୁଜ୍ ଆନ୍ ଇଣ୍ଡେକ୍ସ ତ ଡାଟାବେସ୍ ଆମର ୟୁଜ୍ କରେ ଇଣ୍ଡେକ୍ସ ପିଲାମାନେ ଏଭ୍ରିଥିଙ୍ଗ ଏରା ଆଡଭାନ୍ସ କରିଦେ ତମେ ସେ ଫ୍ୟୁଚରରେ ପଢିବ ଟୁ ଫାଇଣ୍ଡ ଦ ରିକ୍ୱେଷ୍ଟ ରୋଜ୍ ଆମର ଯୋଉ ଆମର ଇଣ୍ଡେକ୍ସ ୟୁଜ୍ କରେ ଯୋଉ ବି ଆପ୍ଲିକେସନ ଯୋଉ ବି ଆମର ଡାଟାଟା ଦେଲା ଯୋଉ ବି ଆମର କୋରିଟା କଲା ତ ସେଇ କୋରିଟାକୁ ବେସ୍ କରିକି ଯୋଉ ଡାଟାଟା ଫେଚ୍ କରିବାର ଅଛି ତ ସେଇ ଆମର ସେଇ ଇଣ୍ଡେକ୍ସ ଦ୍ୱାରା ହିଁ ହୁଏ ଇଣ୍ଡେକ୍ସ ଆମର କରେ ରିଡ୍ ଦ ଡାଟା ଇନଟୁ ଦ ମେମୋରି ଆମର ରିଡ୍ କଲା ଡାଟାଟା ମେମୋରି କି ତାପରେ ପରଫର୍ମ ମେନି ଷ୍ଟେପ୍ ଅଲଗା ଅଲଗା କିଛି ଷ୍ଟେପ୍ସ ରହିଲା ତ ସେଇଟାକୁ ପରଫର୍ମ କଲା ତ ବେସିକାଲି ଆମର ଏଇଟା ଯୋଉ ୟୁଜରଟା ଆମର କ'ଣ କଲା ନା ଡାଟାଟା ଗୋଟେ ଆପ୍ଲିକେସନ ଆମର ଦେଇ ସାରିଲା ପରେ ଗୋଟେ କୋରି ଦେଇ ସାରିଲା ପରେ ଆମର କ'ଣ ଅପରେସନ୍ସ ହୁଏ ଫିଜିକାଲ ଅପରେସନ୍ସ ସେଇଟା ସବୁ ଡିଟରମାଇନ୍ ହୁଏ। ତ ବେସିକାଲି ଫିଜିକାଲ ଅପରେସନଟା କହିବାକୁ ଗଲେ ଏଇଟା ଟ୍ରାନ୍ସପେରେଣ୍ଟ ଆମର ଦେଖାଯାଏନି କହିବାକୁ ଗଲେ କିନ୍ତୁ ବ୍ୟାକଏଣ୍ଡରେ ଏଇଟା ଚାଲେ ପିଲାମାନେ। ପପୁଲାର RDBMS ଇନକ୍ଲୁଡ୍ ଆମର RDBMS ପପୁଲାର କ'ଣ ତାର ଏକ୍ସାମ୍ପଲ MySQL Oracle Sybase DB2 ମାଇକ୍ରୋସଫ୍ଟ SQL ସର୍ଭର ଏଇଟା ସବୁ ପପୁଲାର RDBMS ର ଯାଉଛି ତାପରେ ପିଲାମାନେ ଆମେ ଜାଣିବା କ'ଣ ନା ଫିଚର୍ସ ଅଫ୍ RDBMS ର ଫିଚର୍ସ କ'ଣ ରହିଲା ତ the data must be stored in tabular form in the database file। ତ ଫାଷ୍ଟ ଫିଚର୍ସ ପଏଣ୍ଟ ଆମର କ'ଣ କହିଲା
ଆମର ଯୋଉ ଡାଟାଟା ଆମର ଯୋଉ ବି ଷ୍ଟୋର ହବ ଟ୍ୟାବୁଲାର ଫର୍ମାଟରେ ଷ୍ଟୋର ହବ କୋଉଠି ନା ଡାଟାବେସରେ ଆମର ଟ୍ୟାବୁଲାର ଫର୍ମାଟରେ ଷ୍ଟୋର ହବ। ଦ୍ୟାଟ୍ ଇଜ୍ ଇଟ୍ ସୁଡ୍ ବି ଅର୍ଗାନାଇଜ୍ଡ ଇନ୍ ଦ ଫର୍ମ ଅଫ୍ ରୋଜ୍ ଆଣ୍ଡ କଲମ୍। ଏଇଟା ଆମର ଅର୍ଗାନାଇଜ୍ଡ ହେଇକି ଆମର ଟେବୁଲାର ଫର୍ମରେ ଷ୍ଟୋର ହବ ଡାଟାବେସରେ। କେମିତି ଅର୍ଗାନାଇଜ୍ଡ ହେଇକି ଷ୍ଟୋର ହବ? ଅର୍ଗାନାଇଜ୍ଡ ହେଇକି ଷ୍ଟୋର ହବ ଆମର ରୋ ଆଉ କଲମ୍ ଫର୍ମାଟରେ ଷ୍ଟୋର ହବ। ତାପରେ କଣ କହିଲା ଇଚ୍ ରୋ ଅଫ୍ ଦ ଟେବୁଲ ଇଜ୍ କଲ୍ଡ ଆଜ୍ ରେକର୍ଡ ବା ଟପଲ। ତ ପିଲାମାନେ ଯେତିକି ରୋ ଆମର ଟେବୁଲରେ ରହିଲା ତାକୁ ଆମେ ରେକର୍ଡ ବା ଟପଲ କହିଲେ ପ୍ରିଭିୟସ୍ କ୍ଲାସରେ ବି କୁହାଯାଇଥିଲା, ତ ଟେନସନ୍ ନେବାର ନାହିଁ ପିଲାମାନେ। କଲେକ୍ସନ ଅଫ୍ ସଚ୍ ରେକର୍ଡ ଇଜ୍ ନୋନ୍ ଆଜ୍ ଦ କାର୍ଡିନାଲିଟି ଅଫ୍ ଦ ଟେବୁଲ। ପିଲାମାନେ ଗୋଟେ ରେକର୍ଡକୁ ସବୁ ମାନେ ରୋ ଆଉ ସବୁ ରୋର ଟେବୁଲର ରୋକୁ ଆମେ ରେକର୍ଡ ବା ଟପଲ କୁହାଯାଏ, କିନ୍ତୁ ମଲ୍ଟିପୁଲ କଲେକ୍ସନ୍ସ ଅଫ୍ ରେକର୍ଡସ୍ ଇଜ୍ ନୋନ୍ ଆଜ୍ ଦ କାର୍ଡିନାଲିଟି ଅଫ୍ ଦ ଟେବୁଲ। ମାନେ ମଲ୍ଟିପୁଲ ରୋ ଯୋଉଠି ରହିଲା ତ ଆମର ସେଇଠିକି ଆମେ ତାକୁ କାର୍ଡିନାଲିଟି କହିବା, କଲେକ୍ସନ୍ସ ଅଫ୍ ରୋଜ୍ ମାନେ ରେକର୍ଡସ୍ କହିବାକୁ ଗଲେ କଲେକ୍ସନ୍ସ ଅଫ୍ ସଚ୍ ରେକର୍ଡ, ସେଇ ରେକର୍ଡ ଗୁଡାକର କଲେକ୍ସନକୁ ଆମେ କହିବା କାର୍ଡିନାଲିଟି। ସେମିତି ଇଚ୍ କଲମ୍ ଅଫ୍ ଦ ଟେବୁଲ ଇଜ୍ ନୋନ୍ ଆଜ୍ ଆଟ୍ରିବ୍ୟୁଟ୍ ବା ଫିଲ୍ଡ। ସେମିତି ଗୋଟେ ଇଚ୍ କଲମ୍ ସବୁ ରୋ ଗୁଡାକୁ ଯେମିତି ଟପଲ ବା ରେକର୍ଡ କହିଲା, ସେମିତି କଲମ୍ ଗୁଡାକୁ କଣ କହିଲା? ଆଟ୍ରିବ୍ୟୁଟ୍ ବା ଫିଲ୍ଡ। କଲେକ୍ସନ୍ସ ଅଫ୍ ସଚ୍ କଲମ୍ସ ଇଜ୍ ନୋନ୍ ଆଜ୍ ଆରିଟି ଅଫ୍ ଦ ଟେବୁଲ। କଲେକ୍ସନ ସେମିତି କଲେକ୍ସନ୍ସ ଅଫ୍ ଦ such columns collections of the rows is the cardinality, collections of the column is the arity. No two records of the DB table can be same। ତ ପିଲାମାନେ ଫିଚର୍ସ ଆମର ଡାଟାବେସରେ କଣ କହିଲା? ତ ଡାଟାବେସର କିଛିଟା ଦିଟା ରେକର୍ଡ ଆମର ତାର ଟେବୁଲରେ ସେମ୍ ହେଇପାରିବ ନାହିଁ। ଦିଟା ରେକର୍ଡ ଆମର ତାର ଡାଟାବେସରେ ସେମ୍ ହେଇପାରିବ ନାହିଁ। ଡାଟା ଡୁପ୍ଲିକେସି ଇଜ୍ ଦେୟାର ଫର୍ ଆଭଏଡେଡ୍ ବାଇ ୟୁଜିଂ ଏ କ୍ୟାଣ୍ଡିଡେଟ୍ କି ପିଲାମାନେ। ତ ଡାଟା ଆମର କ୍ୟାଣ୍ଡିଡେଟ୍ କି ଦ୍ୱାରା ଆମର ଡାଟା ଡୁପ୍ଲିକେସିଟା ଆମର ଆଭଏଡ୍ କରାଯାଏ ଆମର ୟୁଜ୍ ମାନେ RDBMSରେ। ତ ସେଇ ଜିନିଷଟା ଆମର କହିଲା ଦିଟା ରେକର୍ଡ ସେମ୍ ମାନେ ସେମ୍ ନେମ୍ରେ ଡାଟାବେସରେ ରହିପାରିବ ନାହିଁ। ତ ଟେବୁଲ୍ସ ଆର୍ ରିଲେଟେଡ୍ ଟୁ ଇଚ୍ ଅଦର ୱିଥ୍ ଦ ହେଲ୍ପ ଅଫ୍ ଫରେନ୍ କିଟ୍ସ। ତ ଟେବୁଲ ଗୁଡାକ ଯଦି ମଲ୍ଟିପୁଲ ଟେବୁଲ୍ସ ଏକରୁ ଅଧିକ ଟେବୁଲ୍ସ ଅଛି ତ ମଲ୍ଟିପୁଲ ଟେବୁଲ୍ସ ଆମର ଭିତରେ ମାନେ କନେକ୍ଟ ହେଇଥାନ୍ତି କେମିତି ନା ବାୟ ଦ ୟୁଜ୍ ଅଫ୍ ଫରେନ୍ କି ଦ୍ୱାରା ଆମର ସିଏ ମଲ୍ଟିପୁଲ ଟେବୁଲ୍ସ କନେକ୍ଟେଡ୍ ହେଇଥାନ୍ତି ୱିଥ୍ ଇଚ୍ ଅଦର ସହିତ। ଡାଟାବେସ୍ ଟେବୁଲ୍ସ ଅଲସୋ ଆଲାଉଜ୍ ନଲ୍ ଭ୍ୟାଲ୍ୟୁଜ। ତ ଡାଟାବେସ୍ ଟେବୁଲ ଆମର ଆଲାଉ କରେ କଣ ନା ନଲ୍ ଭ୍ୟାଲ୍ୟୁଜ ଆଲାଉ କରେ। That is if the values of any of the element of the table are not filled or missing, it becomes a value null which is not equivalent to zero। ତ ପିଲାମାନେ ଆମର ଡାଟାବେସ୍ ଟେବୁଲ ଗୁଡାକ ଆମର କଣ କରେ? ନଲ୍ ଭ୍ୟାଲ୍ୟୁ ଆଲାଉସ୍ କରେ। ତ ନଲ୍ ଭ୍ୟାଲ୍ୟୁଟା କଣ ପିଲାମାନେ? ଯଦିକା ଆମ ଟେବୁଲରେ କିଛି ଏଲିମେଣ୍ଟ ଆମେ ଦେଇନାହାନ୍ତି, ଫିଲ୍ କରିନାହାନ୍ତି, କି ଯଦିକା ମିସିଂ ଅଛି ତ ଏଇଟା ଆମର ନଲ୍ ହେଇଯାଏ। ଯଦିକା କିଛି ଦେଇନାହାନ୍ତି କିମ୍ବା ଛାଡ଼ି ଦେଇଛନ୍ତି ମିସିଂ ଅଛି ତ ସେଇଟା ଆମର ନଲ୍ ହେଇଯାଏ ପିଲାମାନେ। କିନ୍ତୁ ସେଇଟା ମନେ ରଖିଥିବ ନଲ୍ଟା ଆମର ଜିରୋ ସହିତ ସମାନ ନୁହେଁ ପିଲାମାନେ। ଜିରୋଟା ଅଲଗା, ଜିରୋଟା ଗୋଟେ ଭ୍ୟାଲ୍ୟୁରେ ଯାଉଛି, ଆମେ ଜିରୋ ସେଟାକୁ ଆସାଇନ୍ କଲେ। କିନ୍ତୁ ଯଦିକା ଆମେ ଆସାଇନ୍ ନ କଲେ ତ ସେଇଟା ଆମର ବାଇ ଡିଫଲ୍ଟ ନଲ୍ ହେଇଯିବ। ନଲ୍ ବାଇ ଡିଫଲ୍ଟ ଆମର ନଲ୍ ହେଇଯିବ। ତ ପିଲାମାନେ ଏଇଟା ମନେ ରଖିଥିବ, ଜିରୋ ସହିତ ନଲ୍ଟା କେବେ ଇକ୍ୱିଭାଲେଣ୍ଟ ନୁହେଁ, ଏକା ନୁହେଁ ପିଲାମାନେ। ତାପରେ ଆମେ ଆରମ୍ଭ କରିବା ଆଡଭାଣ୍ଟେଜେସ୍ କଣ ରହିଲା RDBMS ର ଆଡଭାଣ୍ଟେଜେସ୍। ଫାର୍ଷ୍ଟ ପଏଣ୍ଟ କଣ ରହିଲା? ଇଜି ଟୁ ମ୍ୟାନେଜ। ଇଚ୍ ଟେବୁଲ କ୍ୟାନ୍ ବି ଇଣ୍ଡିପେଣ୍ଡେଣ୍ଟଲି ମ୍ୟାନିପୁଲେଟ୍ ୱିଦାଉଟ୍ ଆଫେଣ୍ଡିଂ ଅଦର୍ସ। ତ ପିଲାମାନେ ଇଜି ଟୁ ମ୍ୟାନେଜ ଆମର ଯେତିକି ସବୁ ଡାଟାବେସରେ ଟେବୁଲ ଗୁଡ଼ାକ ରହିଲା ସବୁ ଟେବୁଲ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି ମ୍ୟାନିପୁଲେଟ୍ ହେଇଯାଆନ୍ତି ୱିଥ୍ ଆପେଣ୍ଡିଂ ଇଚ୍ ଅଦର୍ସ। ତ କିଛି ଗୋଟେ ଟେବୁଲ ଆଉ ଗୋଟେ ଟେବୁଲକୁ ୱିଦାଉଟ୍ ଆଫେକ୍ଟିଂ କିଛି କ୍ଷତି କରିବା ବଦଳରେ ସିଏ ଆମର କଣ କରେ ନା ଯୋଉ ଇଣ୍ଡିପେଣ୍ଡେଣ୍ଟଲି ମ୍ୟାନିପୁଲେଟ୍ ହେଇଯାଏ। ତ ସିକ୍ୟୁରିଟି ଆମର ତାପରେ ପଏଣ୍ଟ ସିକ୍ୟୁରିଟି ଇଟ୍ ଇଜ୍ ମୋର୍ ସିକ୍ୟୁର କନସିଷ୍ଟିଂ ଅଫ୍ ମଲ୍ଟିପୁଲ ଲେଭେଲ୍ସ ଅଫ୍ ଦ ସିକ୍ୟୁରିଟି। ଆମର ଯୋଉ ଟେବୁଲ୍ସ ଗୁଡ଼ାକ ଆମ ଡାଟାବେସରେ ରହିଲା RDBMS ଆମର ଯୋଉ ରହିଲା ସେଇଟା ଆମର କନସିଷ୍ଟେଣ୍ଟ ମଲ୍ଟିପୁଲ ଲେଭେଲ୍ସ ଅଫ୍ ସିକ୍ୟୁରିଟି ଆମର ମୋର୍ ସିକ୍ୟୁର ଦେଲା। ଆମର ଯାହା ବି କିଛି ଆକ୍ସେସ୍ ଅଫ୍ ଡାଟା ସେୟାର୍ଡ ଆଣ୍ଡ କ୍ୟାନ୍ ବି ଲିମିଟେଡ୍। ଆମର ଯୋଉ ଡାଟାଟା ବି ସେୟାର କରିବା RDBMSରେ ଲିମିଟେଡ୍ ଡାଟାଟା ସେୟାର କରିପାରିବା। ତ ତାପରେ ପଏଣ୍ଟ ପିଲାମାନେ କଣ କହିଲା? ଫ୍ଲେକ୍ସିବୁଲ ଅପଡେଟିଂ ଅଫ୍ ଦ ଡାଟା କ୍ୟାନ୍ ବି ଡନ୍ ଆଟ୍ ଏ ସିଙ୍ଗଲ ପଏଣ୍ଟ ୱିଦାଉଟ୍ ମାସ୍କିଂ। ଏଟା କଣ ଆମର ଯୋଉ ମ୍ୟାକ୍ସିଂ ଏ ମେଣ୍ଟେନ୍। ତ ତାପରେ ପଏଣ୍ଟ ପିଲାମାନେ ଆମର କଣ କହିଲା? ଫ୍ଲେକ୍ସିବୁଲ ଅପଡେଟିଂ ଡାଟା କ୍ୟାନ୍ ବି ଡନ୍ ଆଟ୍ ଏ ସିଙ୍ଗଲ ପଏଣ୍ଟ ୱିଦାଉଟ୍ ମାସ୍କିଂ ଏମେଣ୍ଡେନ୍ସ ଆଟ୍ ମଲ୍ଟିପୁଲ ଫାଇଲ୍ସ। ଆମର ଯୋଉ ଅପଡେଟ୍ କରିବା କଥା ଡାଟାର ଆମର ସିଙ୍ଗଲ ପଏଣ୍ଟରେ ବି କରିପାରିବା ୱିଦାଉଟ୍ ମାସ୍କିଂ ଏମିଡେନ୍ସ। ମଲ୍ଟିପୁଲ ଫାଇଲ୍ସରେ ବି ଆମେ ଅପଡେଟ୍ କରିପାରିବା। ଏଟା ଫ୍ଲେକ୍ସିବୁଲ ଆମର ଡାଟାବେସ୍ କ୍ୟାନ୍ ବି ଇଜିଲି extendable to incorporate more records thus providing greater scalability।
ଡାଟାବେସ୍ ଆମର ଇଜିଲି ଏକ୍ସପାଣ୍ଡେଡ୍ ହେଇଯାଏ ଯୋଉ ଇନକର୍ପୋରେଟ୍ ମୋର୍ ରେକର୍ଡସ୍। ତାପରେ ଆମର ନେକ୍ସଟ ପଏଣ୍ଟ ପିଲାମାନେ ଆମର କଣ କହିଲା ୟୁଜର୍ସ। ତ ଆରଡିବିଏମଏସ୍ ସପୋର୍ଟ କ୍ଲାଇଣ୍ଟ ସାଇଡ୍ ଆର୍କିଟେକ୍ଚର ଷ୍ଟୋରିଂ ମଲ୍ଟିପୁଲ ୟୁଜର୍ସ ଟୁଗେଦର। ତ ଆରଡିବିଏମଏସ୍ ଆମର ସପୋର୍ଟ କରେ କଣ ନା କ୍ଲାଇଣ୍ଟ ସାଇଡ୍ ଆର୍କିଟେକ୍ଚର ସପୋର୍ଟ କରେ ଷ୍ଟୋରିଂ ମଲ୍ଟିପୁଲ ୟୁଜର୍ସ ଆମର ଏକାଥରେ ଷ୍ଟୋର କରିବା ପାଇଁ କ୍ଲାଇଣ୍ଟ ସାଇଡ୍ ଆର୍କିଟେକ୍ଚର ୟୁଜ୍ କରେ। ତ ଡାଟାବେସ୍ କନସେପ୍ଟ वी हैव लर्न ड्यूरिंग द फर्स्ट ईयर कैन बी समराइज्ड एज फॉलोज। ତ ଆମେ ପିଲାମାନେ ତାପରେ ଆମର ତ ଆଡଭାନ୍ସ ଷ୍ଟେଜେସ୍ ଜାଣିଗଲେ ପିଲାମାନେ, ତ ଆମେ ଯାହା ବି କିଛି ଫାଷ୍ଟ ଇୟରରେ ଜାଣିଥିଲେ ତ ଏବେ ତାକୁ ଆମର ରିଭିଜନ କରିବା। ତ ପିଲାମାନେ ଫାଷ୍ଟ ଇୟରରେ ଯୋଉ ବି ପିଲାମାନେ ଜାଣିନ ଦେଖିନ କଣ କେମିତି ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କିମ୍ବା ମାଇ ଏସକ୍ୟୁଏଲ କିମ୍ବା ଡାଟାବେସ୍, ତ ତାଙ୍କୁ ସେମାନଙ୍କୁ ଦୟା କରିବି କହିବି, ତାଙ୍କୁ ରିକ୍ୱେଷ୍ଟ କରିବି ତ ଚ୍ୟାନେଲକୁ ଯାଅ। ତ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ଆଭେଲେବୁଲ ହେଇଯାଇଛି, ପ୍ଲେଲିଷ୍ଟ ଆକାରରେ ସବୁ ମାନେ ଉପଲବ୍ଧ ହେଇଯାଇଛି। ତମେ ସେରା ଫ୍ରି ଅଫ୍ କଷ୍ଟରେ ପିଲାମାନେ ଦେଖିକି ଡିଟେଲରେ କ୍ଲିୟର ହେଇକି ଆସ, ଦେନ୍ ତାପରେ ଏଟାକୁ ତମେ କଣ୍ଟିନ୍ୟୁ କରିବ। ନହେଲେ ପିଲା ବୁଝିପାରିବନି। ତ ମୁଁ ଏଟା ତାକୁ ସମରାଇଜ କରିକି କହିଦେଇଛି ଫାଷ୍ଟ ଇୟରରେ ଯାହା ବି ପଢ଼ିଥିଲେ। ତ ଯଦି ଡିଟେଲରେ ପଢ଼ିବାକୁ ଚାହୁଁଛ ଦେନ୍ ତମେ ଫାଷ୍ଟ ଇୟରର ଯାଇକି ତମେ ଦେଖିପାରିବ, ଭିଡ଼ିଓ ସବୁ ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ, ତ ଯାଇକି ତମେ ସେଠୁ ଦେଖିପାରିବ। ଯଦି ତମେ ଏମିତି ସମରାଇଜରେ ଜାଣିବାକୁ ଚାହୁଁଛ ଦେନ୍ ସମରାଇଜରେ ଏଇଠି ପଢ଼ିଦିଅ। ପିଲାମାନେ ରିଲେସନାଲ ଡାଟାବେସ୍ ଫାଷ୍ଟ ଆମର କଣ କହିଲା, ରିଲେସନାଲ ଡାଟାବେସ୍ ଏ ଡାଟାବେସ୍ ଇନ୍ ହୁଇଚ୍ ଡାଟା stored in the form of the relation also called table is called as relational database. In other words, a relational database is a collection of one or more tables. ତ ରିଲେସନାଲ ଡାଟାବେସ୍ ପିଲାମାନେ କଣ କହିଲା, ଯଦିକା ଗୋଟେ ଡାଟାବେସ୍ ଆମର ଷ୍ଟୋର ହୁଏ, ଆମର ଯୋଉ ଡାଟାଟା ଷ୍ଟୋର ହୁଏ ଗୋଟେ ରିଲେସନରେ, ମାନେ ରିଲେସନ୍ସ ମିନ୍ସ ଟେବୁଲ ଆମର ଆମର ରିଲେସନ୍ସରେ ଷ୍ଟୋର ହୁଏ, ଆମର ଟେବୁଲରେ ଗୋଟେ ଡାଟାଟା ଷ୍ଟୋର ହୁଏ। ତ ସେଟାକୁ ଆମର ରିଲେସନାଲ ଡାଟାବେସ୍ କୁହାଯାଏ। ଇନ୍ ଅଦର ୱାର୍ଡ ରିଲେସନାଲ ଡାଟାବେସ୍ ଇଜ କଲେକ୍ସନ ଅଫ ମୋର ଦେନ୍ ୱାନ୍ ଟେବୁଲ୍ସ। ତ ରିଲେସନାଲ ଡାଟାବେସ୍ ଆମର କଣ କହିଲା, ରିଲେସନାଲ ଆମର ଯାହା ବି କିଛି ଡାଟାଟା ଷ୍ଟୋର ହୁଏ ଗୋଟେ ରିଲେସନରେ ଷ୍ଟୋର ହୁଏ, ମାନେ ଟେବୁଲରେ ଷ୍ଟୋର ହୁଏ ଡାଟାବେସ୍ରେ। ତ ଯଦିକା ଯୋଉ ଆମର ରିଲେସନାଲ ଡାଟାବେସ୍ଟା କଣ କହିଲା, ରିଲେସନାଲ ଡାଟାବେସ୍ଟା ଆମର ମଲ୍ଟିପୁଲ ମାନେ କଲେକ୍ସନ ଅଫ ମଲ୍ଟିପୁଲ ଟେବୁଲ ୱାନ୍ ଅର ମଲ୍ଟିପୁଲ ଟେବୁଲ୍ସ। ତ ସେଇ ଜିନିଷଟା କହିଲା। ତାପରେ ଆମର ବେନିଫିଟ୍ସ ଅଫ ୟୁଜିଂ ଏ ଡିବିଏମଏସ୍ ଆର୍, ଡିବିଏମଏସ୍ ର ବେନିଫିଟ୍ସ କଣ ଆମର ୟୁଜ୍ କରିବାର। redundancy can be controlled, inconsistency can be avoided, data can be shared, security restriction can be applied। ତ ଏଇ ସବୁ ଚାରିଟା ରହିଲା ଆମର ବେନିଫିଟ୍ସ ଡାଟାବେସ୍ ର ଡିବିଏମଏସ୍ ୟୁଜ୍ କରିବାର। ତ ପିଲାମାନେ ତାପରେ ଜାଣିବା ରିଲେସନ ଟେବୁଲ କଣ କହିଲା। ଏ ଟେବୁଲ ରେଫର୍ସ ଟୁ ଏ ଟୁ ଡାଇମେନସନାଲ ରିପ୍ରେଜେଣ୍ଟେସନ ଅଫ ଡାଟା ଆରେଞ୍ଜଡ ଇନ୍ କଲମ ଆଣ୍ଡ ରୋଜ୍। ତ କଲମ ରୋକୁ ତମେ କହିପାରିବ ଫିଲ୍ଡ ଆଟ୍ରିବ୍ୟୁଟ, ଆଉ ନହେଲେ ରେକର୍ଡ ଟପଲ୍ସ ରୋକୁ କହିପାରିବ। ଦ ଟେବୁଲ ଇନ୍ ଏ ଡାଟାବେସ୍ ଆର୍ ଜେନେରାଲି ରିଲେଟେଡ୍ ଟୁ ଇଚ୍ ଅଦର to facilitate in efficient management of the database. Interrelated tables are also reduce the chances of errors in the database। ତ ପିଲାମାନେ ଆମର କଣ କହିଲା, ଟେବୁଲଟା ଆମର ରେଫର୍ସ କରାଯାଏ କୋଉଠିକି ନା ଟୁ ଡାଇମେନସନାଲ ରିପ୍ରେଜେଣ୍ଟେସନ। ଟୁ ଡାଇମେନସନାଲ 2D ରିପ୍ରେଜେଣ୍ଟେସନ କଣ ନା ଗୋଟେ କଲମ ଆଉ ରୋ ଆକାରରେ ଟେବୁଲଟା ରୁହେ, ଡାଟା ରୁହେ ସେଠି। ଦ ଟେବୁଲ୍ସ ଡାଟାବେସ୍ ଆର୍ ରିଲେଟେଡ୍ ଇନଟୁ ଇଚ୍ ଅଦର ଆମର ଟୁ ଫ୍ୟାସିଲିଟି ଏଫିସିଏଣ୍ଟ ମ୍ୟାନେଜମେଣ୍ଟ ଅଫ୍ ଦ ଡାଟାବେସ୍। ଡାଟାବେସ୍ରେ ଟେବୁଲ ଗୁଡ଼ାକ ଆମର ଜେନେରାଲି ଇଚ୍ ଅଦର ଟୁ ରିଲେଟେଡ୍ ହେଇଥାନ୍ତି। ତ ଇନ୍ ରିଲେଟେଡ୍ ଟେବୁଲ୍ସ ଆର୍ ରିଡ୍ୟୁସ୍ ଦ ଚାନ୍ସେସ୍ ଅଫ୍ ଏରର୍ସ। ଇନ୍ ରିଲେଟେଡ୍ ଯୋଉ ଟେବୁଲ୍ସରେ ଇଣ୍ଟର ରିଲେଟେଡ୍ ଯଦି ହେଇଥାନ୍ତି ଟେବୁଲ୍ସ ଗୁଡ଼ାକ, ତ ଆମର କିଛି ଏରର ବାହାରିବାର ଚାନ୍ସ ହିଁ ନାହିଁ, ବହୁତ ରେୟାର ଏରର ବାହାରେ। ତ ସେଇ ଜିନିଷଟା ଏଠି କହିଲା ପିଲାମାନେ। ତ 4 ନମ୍ବରରେ ପିଲାମାନେ କି କଣ କହିଲା, ଏ କଲମ ଅର୍ କମ୍ବିନେସନ ଅଫ୍ କଲମ୍ସ which are can be used to identify one or more rows in a table is called as key of the table। ତ ଯେତେବେଳେ ଆମର ଗୋଟେ କଲମ କିମ୍ବା ଗୋଟେ କଲମ କିମ୍ବା କମ୍ବିନେସନ ଆମର ମଲ୍ଟିପୁଲ କଲମ୍ସ ଆମର ୟୁଜ୍ ହୁଅନ୍ତି ଟୁ ଆଇଡେଣ୍ଟିଫାଏ କରିବା ପାଇଁ ମୋର ରୋଜ୍, ଆମର ଅଧିକା ରୋଜ୍କୁ ଟେବୁଲରେ ଯୋଉ ଆଇଡେଣ୍ଟିଫାଏ କରିବାକୁ ଚାହାନ୍ତି, ତ ସେଇଟାକୁ ଆମର କି କୁହାଗଲା, କି ଅଫ୍ ଦ ଟେବୁଲ। ଯେତେବେଳେ ଗୋଟେ କଲମ କିମ୍ବା ମୋର ଦ୍ୟାନ୍ ୱାନ୍ କଲମ୍ସ ମାନେ କମ୍ବାଇନ୍ ହେଇକି ଆମର ଆଇଡେଣ୍ଟିଫାଏ କରନ୍ତି ଗୋଟେ ରୋକୁ, ତ ସେଇଟା ଆମର କୁହାଗଲା କି ଅଫ୍ ଦ ଟେବୁଲ। ତ ପ୍ରାଇମେରୀ କି ବେସିକାଲି ପଢିଥିଲେ। ତ ପ୍ରାଇମେରୀ କି କଣ କହିଲା, ଦ ଗ୍ରୁପ୍ ଅଫ ଦ ୱାନ୍ ଅର୍ ମୋର କଲମ୍ସ ୟୁଜ ୟୁନିକଲି ଆଇଡେଣ୍ଟିଫାଇ ଇଚ୍ ରୋ ଅଫ ଦ ରିଲେସନ ଇଜ ନୋନ୍ ଆଜ୍ ପ୍ରାଇମେରୀ କି। ତ ପ୍ରାଇମେରୀ କିଟା ଆମର ୟୁନିକଲି ଆଇଡେଣ୍ଟିଫାଏ କରେ କଣ ନା ଇଚ୍ ରୋକୁ ୟୁନିକଲି ଆଇଡେଣ୍ଟିଫାଏ କରେ ଡିବିଏମଏସ୍ ରେ। ତ ଟେନସନ ନବାର ନାହିଁ ପିଲାମାନେ। ତାପରେ ପିଲାମାନେ କ୍ୟାଣ୍ଡିଡେଟ୍ କି କଣ ପଢିଥିଲେ, କଲମ ଇଜ ଏ ଗ୍ରୁପ ଅଫ କଲମ୍ସ, କଲମ ଅର୍ ଏ ଗ୍ରୁପ ଅଫ କଲମ୍ସ which can be used as the primary key of a relation is called as candidate key because it is the one of the candidate key available to the primary key of the relation।
ପିଲାମାନେ କ୍ୟାଣ୍ଡିଡେଟ୍ ପ୍ରାଇମେରୀ କିଟାକୁ ବି ଆମେ କ୍ୟାଣ୍ଡିଡେଟ୍ କି କହିପାରିବା। ଏଇଟା ଗୋଟେ କ୍ୟାଣ୍ଡିଡେଟ୍ କି ଆମର ଗୋଟେ କି ଭିତରୁ କ୍ୟାଣ୍ଡିଡେଟ୍ କି ଭିତରୁ ଆମର ସେଇଟା ପ୍ରାଇମେରୀ କି ହିସାବରେ ଚୁଜ୍ କରାଯାଉଛି। ତ ସେଇଟାକୁ ଆମେ କ୍ୟାଣ୍ଡିଡେଟ୍ କି କହିପାରିବା। ଅଲ୍ ଥିଙ୍ଗସ୍ ଆର୍ ପିଲାମାନେ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ରେ। ତ ଫାର୍ଷ୍ଟ ଇୟର୍ରେ ତ ଯେଉଁ ବି ପିଲାମାନେ ଏଠି ଖାଲି ବେସିକ୍ସରେ ମୁଁ ଡିସ୍କସନ୍ କରିବା କଥା ନୁହେଁ, ମୁଁ ଖାଲି ସମରାଇଜ୍ଡ ୱେରେ ତୁମକୁ ଦେଇଛି। ତ ପିଲାମାନେ ଯେଉଁ ବି ଡିଟେଲରେ ଦେଖିବା ଚାହୁଁଛ ଦେନ୍ ଆମର ପ୍ରିଭିୟସ୍ ଭିଡ଼ିଓକୁ ଯାଅ। ପ୍ରିଭିୟସ୍ ଫାର୍ଷ୍ଟ ଇୟର୍ର ଦେଖ, ପ୍ରିଭିୟସ୍ ଭିଡ଼ିଓ ନୁହେଁ ପିଲାମାନେ, ପ୍ରିଭିୟସ୍ ଇୟର୍ର ଭିଡ଼ିଓକୁ ଯାଅ। ଫାର୍ଷ୍ଟ ଇୟର୍ର ଭିଡ଼ିଓ ଅପଲୋଡ଼ ହେଇଯାଉଛି। ତ ସେଠୁ ତୁମେ ଯାଇକି ଚେକ୍ ଆଉଟ୍ କରିକି ପଢ଼ିଯିବ ପିଲାମାନେ। ତାପରେ ପିଲାମାନେ ଅଲ୍ଟରନେଟିଂ କି କ'ଣ କହିଲା, କ୍ୟାଣ୍ଡିଡେଟ୍ କି ଅଫ୍ ଦ ଟେବୁଲ୍ ହ୍ୱିଚ୍ ଇଜ୍ ନଟ୍ ମେଡ୍ ଇଟ୍ସ ପ୍ରାଇମେରୀ କି ଇଜ୍ କଲ୍ଡ ଆଜ୍ ଅଲ୍ଟରନେଟ୍ କି। ପିଲାମାନେ ପ୍ରାଇମେରୀ କିକୁ ଛାଡ଼ିଦେଲେ ଯେଉଁଟା ପ୍ରାଇମେରୀ କି ପାଇଁ ହେଇନଥାଏ, ପ୍ରାଇମେରୀ କି ଯେଉଁଟା ହେଇନଥାଏ ତାକୁ ଅଲ୍ଟରନେଟ୍ କି ପିଲାମାନେ କୁହାଯାଏ। ତ ଏଇ ଜିନିଷଟା ପିଲାମାନେ ଏତିକି କହିଲା। ତ ପିଲାମାନେ ଯେଉଁ ବି ପିଲାମାନେ ଏରାକୁ ଡିଟେଲରେ ଦେଖିବାକୁ ଚାହୁଁଛ ଦେନ୍ ଆମର ଚ୍ୟାନେଲରେ ଲିଙ୍କ୍ ଅଛି। ଫାର୍ଷ୍ଟ ଇୟର୍ ଭିଡ଼ିଓ ପଢ଼ିଛି, ଅପଲୋଡ଼ ହେଇଯାଇଛି। ତ ସେଇଟା ତୁମେ ଯାଇକି ପଢ଼ିପାରିବ, ସେଠୁ ଚେକ୍ ଆଉଟ୍ କରିକି ତୁମେ ପଢ଼ିପାରିବ ଡିଟେଲରେ। ତ ଯେଉଁ ବି ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ପିଲାମାନେ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଆମ ଚ୍ୟାନେଲକୁ ନେଇକି ଓଡ଼ିଶାରେ ପହଞ୍ଚାଅ ଫ୍ରି ଅଫ୍ କଷ୍ଟରେ। ପିଲାମାନେ ଏତେ ଡିଟେଲରେ ଏତେ ଭାଷ୍ଟଲି ଏଲାବୋରେଟ୍ କରିକି ତୁମକୁ କେହି ବି ଟିଚର୍ ପଢ଼ଉନଥିବେ, ବହୁତ ପଇସା ନିଅନ୍ତି କିନ୍ତୁ ଏମିତି କ୍ୱାଲିଟି ଏଜୁକେସନ୍ ଦିଅନ୍ତି ନାହିଁ। ସ୍କିଲ୍ସ ପିଲାମାନେ ଦରକାର, ସ୍କିଲ୍ସ ନୁହେଁ ଆମର ମାର୍କସ୍ ନୁହେଁ, ସ୍କିଲ୍ସ ଦରକାର, ମାର୍କ ୱିଥ୍ ସ୍କିଲ୍ସ ଦରକାର। ତ ଖାଲି ନୁହେଁ କି ସ୍କିଲ୍ସ, ଖାଲି ନୁହେଁ କି ମାର୍କସ୍। ତ ମାର୍କସ୍ ତ ମିଳିଯିବ, ପିଲାମାନେ ସେମିତି ଘୋଷିକି ବି ଜଣେ ଯାଇକି ଲେଖିଦେଲେ ପିଲାମାନେ ଫ୍ୟୁଚରରେ ଯେତେବେଳେ କମ୍ପାନୀରେ କାମ କରିବ କିମ୍ବା ଆଇଟି ଇଣ୍ଡଷ୍ଟ୍ରିରେ କାମ କରିବ, ଜଣକୁ କନସେପ୍ଟ ବି ବୁଝେଇ ପାରୁନଥିବ, ଘୋଷିବା ଯେଉଁ ଜିନିଷଟା କୁହା ହେଇଥିବ ଘୋଷା ହେଇଥିବ ସେଇ ଜିନିଷଟାକୁ ହିଁ ତୁମେ ଡେଫିନେସନ୍ ତରିକାରେ କହିପାରିବ, କିନ୍ତୁ ବୁଝେଇ ପାରିବନି, ଏକ୍ସପ୍ଲେନ୍ କରିପାରିବନି। ଜଣକୁ ଜଣେ ପଚାରିବ ହ୍ୱାଟ୍ ଇଜ୍ ପ୍ରାଇମେରୀ କି, ହ୍ୱାଟ୍ ଇଜ୍ ଅଲ୍ଟରନେଟିଭ୍ କି, ହ୍ୱାଟ୍ ଇଜ୍ DBMS, RDBMS, ତ ସେଇଠି ଚୁପ୍ ହେଇଯିବ। ଯାହା ଆମର ଡେଫିନେସନ୍ ଅଛି ଘୋଷିକି ଯିବ ସେଇଟା ହିଁ କହିବ, କେବେ ବୁଝିବନି ଡିଟେଲରେ ଜିନିଷଟା କ'ଣ। ତ କହିବ କ'ଣ, ଜଣକୁ ବୁଝେଇବ କେମିତି? କମ୍ପାନୀରେ ଯିବ, କ୍ଲାଇଣ୍ଟ ସହିତ ଇଏ କରିବ, ବଡ଼ ବଡ଼ ସେମିନାରରେ ସବୁ ଜଏନ୍ କରିବ, ମିଟିଂସ୍ କରିବ। ତ ସେଠି କେମିତି ତୁମକୁ ନିଜକୁ ଏକ୍ସପ୍ଲେନ୍ କରିବ, ନିଜକୁ କେମିତି ପ୍ରୁଭ୍ କରିବ? ତ ସେଇଥିପାଇଁ ପିଲାମାନେ ସ୍କିଲ୍ସଟା ବି ମାଣ୍ଡାଟୋରି, ମାର୍କ ସହିତ ସ୍କିଲ୍ଟା ବି ଦରକାର। ତ ପିଲାମାନେ ଡିଟେଲରେ ପଢ଼। ଆଜିଠୁ ଯଦି ନ ପଢ଼ିବ ଅଲରେଡ଼ି 2-3 ମାସ 4 ମାସ ପଳେଇଲାଣି ପିଲାମାନେ। ତ ଏବେଠୁ ଯଦି ତୁମେ ସିରିୟସ୍ ନ ହେବ ଦେନ୍ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହିସାରିଥିବ, ତ ସେତେବେଳକୁ କିଛି ଫରକ ହିଁ ପଡ଼ିବନି। ତ ପିଲାମାନେ ମୁଁ ତୁମ ସହିତ ଅଛି, ଡେଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ। ଦେନ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ଅନ୍ କରିକି ରଖ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯିବ ଆମ ଚ୍ୟାନେଲରେ ତୁମେ ଆଗେ ନୋଟିଫିକେସନ୍ ପାଇଯିବ, ଆସିକି ଭିଡ଼ିଓଟି ଦେଖିଦେବ। ପିଲାମାନେ ଜଲ୍ଦି ଜଲ୍ଦି ସିଲାବସ୍ କଭର୍ କଲେ ଜଲ୍ଦି ଜଲ୍ଦି ଆମର ପ୍ରାକ୍ଟିସ୍ କରେଇକି ଆମର ରିଭିଜନ୍ କରିବା ପିଲାମାନେ। ତ ବହୁତ କିଛି ଅଛି ପ୍ଲାନ୍। ତ ତୁମମାନଙ୍କର ବେଷ୍ଟ ମାନେ କ୍ୟାରିୟର ଫ୍ୟୁଚର ମାର୍କ ପାଇଁ, ତ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ କରାହେଉଛି। ତ ପିଲାମାନଙ୍କୁ ତୁମକୁ ବି ଏତିକି ଫର୍ଜ ବନୁଛି, ଆମ ଚ୍ୟାନେଲକୁ ଟିକେ ସେୟାର କର ସାଙ୍ଗସାଥି ପିଲାମାନଙ୍କ ପାଖକୁ, ଫ୍ରି ଅଫ୍ କଷ୍ଟରେ ପଢ଼, ଆଉ ଭିଡ଼ିଓ ଟିକେ ଲାଇକ୍ କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଆଉ ଯେଉଁ ବି ପିଲାମାନେ ଡକୁମେଣ୍ଟେସନ୍ ଆର ରିଲେଟେଡ୍ ମ୍ୟାଟେରିଆଲ୍ସ ଡାଉନଲୋଡ଼ କରିବାକୁ ଚାହୁଁଛ, ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ଅପଲୋଡ଼ କରିଦିଆହେଉଛି ଯେଉଁ ବି ରିଲେଟେଡ୍ ଆମର ଡକୁମେଣ୍ଟେସନ୍ ଯେଉଁ କ୍ଲାସ୍ର। ସେଠୁ ତୁମେ ଯାଇକି ଜଏନ୍ ହେଇକି ତାର ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିକି ପଢ଼ିପାରିବ, ବେନିଫିଟ୍ସ ଉଠେଇ ପାରିବ ପିଲାମାନେ। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଅଲଗା କିଛି ପଢ଼ିବା, ଆମର ପ୍ରାକ୍ଟିକାଲ୍ ଦେଖିବା କ'ଣ କେମିତି ଯଦି ହେବ SQL ସିଲେକ୍ଟ ଷ୍ଟେଟମେଣ୍ଟ କରିବା କ'ଣ, ତ ଏଭ୍ରିଥିଙ୍ଗ ଜାଣିବା। ତ ଆଜି ପାଇଁ ଏତିକି ପିଲାମାନେ, ରହିଲି ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖା ହେବ ପିଲାମାନେ।